ଉଦ୍ଧାର ହେଲା ପୁରାତନ କୀର୍ତ୍ତିରାଜି। ମିଳିଲା 1400 ବର୍ଷ ପୁରାତନ କୀର୍ତ୍ତିରାଜି। ଏଏସ୍ଆଇ ପକ୍ଷରୁ ଲିଙ୍ଗରାଜ ମନ୍ଦିର ପରିସରରେ ଖନନ ସମୟରେ ମିଳିଲା 1400 ବର୍ଷ ପୁରାତନ କୀର୍ତ୍ତିରାଜି। ପୂର୍ବ ବର୍ଷ ଏହି ସ୍ଥାନରେ ପୁରାତନ ଶୁକସାରୀ ମନ୍ଦିରର ପୁନରୁଦ୍ଧାର କରାଯାଇଥିଲା। ପରେ ଏଏସ୍ଆଇ ପକ୍ଷରୁ ଖନନ କାର୍ଯ୍ୟ ଜାରି ରହିଥିବା ବେଳେ ଏବେ ପୁଣି ଆଉ ଏକ କୀର୍ତ୍ତିରାଜିର ସନ୍ଧାନ ମିଳିଛି। ଏକ୍ସକ୍ୟୁସନ୍ କରିବା ପରେ ଏବେ ଯେଉଁ ଆପଣ ଦେଖୁଛନ୍ତି ସେଇଟା ହେଉଛି ଯେଉଁ ଗର୍ବ ମାନେ ଜଗମୋହନର ଉପର ଅଂଶଟା ମାନେ ରୁପ ସ୍ଲାବ୍ଟା ସେଇଟା ଆଉ ସେଇଠି ଯେଉଁ ପ୍ୟାନେଲ ଯେଉଁ ବାହାରିଛି ସେ ପ୍ୟାନେଲଟା କାଲି ବାହାରିଛି ବଟ୍ ମାନେ ପ୍ୟାନେଲଟା ଏବେ ଆମେ ଅନୁଧ୍ୟାନ କରୁଛୁ କ'ଣ କେଉଁ ପ୍ୟାନେଲ ଅଛି କ'ଣ ଅଛି ସେଟା ପରେ ଅନୁଧ୍ୟାନ କରିକି ମାନେ କହିହେବ। ଖନନ କାର୍ଯ୍ୟ ପ୍ରାୟ ବର୍ଷେରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଥିବା ବେଳେ କେତେ ଦିନ ଚାଲିବ ତାହା କହିବା ମୁସ୍କିଲ। ତେବେ ଉଦ୍ଧାର ହୋଇଥିବା ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ଏବଂ ସଂରକ୍ଷଣ କିଭଳି କରାଯିବ ତାହା ଉପରେ ଗୁରୁତ୍ୱ ଦେଇଛି ଏଏସ୍ଆଇ। ପୂର୍ବରୁ ଗାନ୍ଧୀନଗର ଆଇଆଇଟି ପକ୍ଷରୁ ଜିପିଆର୍ ବା ସ୍କାନିଂ କରାଯିବା ପରେ ମିଳିଥିବା ତଥ୍ୟ ଅନୁସାରେ ଏହି ଖନନ କାର୍ଯ୍ୟ ଚାଲିଛି। ନା ସେମିତି ନମ୍ବର କହିହେବନି ଓରି ବାହାରିବ ନ ବାହାରିବ ଆମେ ମାନେ ଏକ୍ସକ୍ୟୁସନ୍ କରିବା ସମୟରେ ଯେଉଁ ଜିନିଷ ଗୁଡ଼ାକ ମାନେ ଆମେ ଏନକାଉଣ୍ଟର କରୁ ସେଇ ଜିନିଷ ଗୁଡ଼ାକ ହିଁ ମାନେ କୁହା ଓରି ମନ୍ଦିର ବାହାରିବ ସେମିତି କିଛି କହିହେବନି। ସେଟା ଆମର ଏବେ ତ ଚାଲୁଛି ତାନେ ପରେ କ'ଣ ହେବ କେଜାଣି ବଟ୍ ଏବେ ଚାଲୁଛି। ଅଲରେଡ଼ି ଯେଉଁ ଆମ ଡିପାର୍ଟମେଣ୍ଟ ଏଇଥିପାଇଁ ହିଁ ଅଛି ବୁଝିଲେ ନା ଏକ୍ସକ୍ୟୁସନ୍ କରିକି ଏକ୍ସପ୍ଲୋରେସନ୍ କରିକି ଯେତେ ଆଣ୍ଟିକ୍ୟୁଟି ବାହାରୁଛି ବା ଯେତେ ଆଣ୍ଟି ଜିନିଷ ଗୁଡ଼ାକ ଆସୁଛି ଉପରକୁ ତାକୁ ପ୍ରିଜର୍ଭେସନ୍ କରିବା କନଜରଭେସନ୍ କରିବା ଆମ ଡିପାର୍ଟମେଣ୍ଟର କାମ। ଆମେ ସେଇଟାରେ ହିଁ ମାନେ ଆମର ସୋଲ୍ ଆଉ ମେନ୍ କାମ ହେଉଛି ସେଇଟା। ବିନ୍ଦୁସାଗର ପର୍ଯ୍ୟନ୍ତ ପ୍ରାୟ 50 ମିଟର ପର୍ଯ୍ୟନ୍ତ ଖନନ କରିବାକୁ ଏଏସ୍ଆଇ ଲକ୍ଷ୍ୟ ରଖିଛି। ଏହି ସମୟରେ ଆହୁରି ଅଧିକ ପୁରାତନ କୀର୍ତ୍ତିରାଜି ଉଦ୍ଧାର ହେବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକ ସାହୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।